ଜଳେଶ୍ୱରରେ ମିଳିତ ଜନଶୁଣାଣି ଶିବିର ସରିବା ପୂର୍ବରୁ ଜିଲ୍ଲାପାଳଙ୍କ ପ୍ରସ୍ଥାନ ସାଧାରଣରେ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଆଜି ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଉପସ୍ଥିତିରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଦିନ 10ଟାରେ ଉକ୍ତ ଶିବିର ଅନୁଷ୍ଠିତ ହେବାର ଥିଲା, ମାତ୍ର ବହୁ ସମୟ ବିଳମ୍ବରେ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସହିତ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ଥିଲାବେଳେ ବହୁ ବିଭାଗୀୟ ଅଧିକାରୀ, ଜଳେଶ୍ୱର ବିଡିଓ ସ୍ମୃତିରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ଉପାଧ୍ୟକ୍ଷ ସଞ୍ଚିତା ସେନାପତି ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି ଶିବିରକୁ 150ଟି ଅଭିଯୋଗ ଆସିଥିଲା ବେଳେ ସମସ୍ତ ଅଭିଯୋଗ ଶୁଣିବା ପୂର୍ବରୁ ଜିଲ୍ଲାପାଳ ଓ ଏସ୍ପି ଉଠି ଚାଲିଯାଇଥିଲେ। ଦୂରଦୂରାନ୍ତରୁ ଆସିଥିବା ବହୁ ଲୋକ ଜିଲ୍ଲାପାଳଙ୍କ ପାଖରେ ସେମାନଙ୍କର ଅଭିଯୋଗ ଶୁଣାଇ ନ ପାରି ଫେରି ଯାଇଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିଥିଲେ। ସମସ୍ତ ଅଭିଯୋଗ ନ ଶୁଣି ଜିଲ୍ଲାପାଳ ଶିବିର ଛାଡ଼ି ଚାଲିଯିବାକୁ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଦୃଢ଼ ନିନ୍ଦା କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆଲୋଚନା କରିବେ, କିନ୍ତୁ ୟା ସହିତ ମୁଁ ଆଉ ଗୋଟେ କଥା ଉଠାଇବାକୁ ଚାହେଁ। ଆଜି ଶହ ଶହ ଲୋକ ଥିଲେ ଏଠି ଜିଲ୍ଲାପାଳଙ୍କୁ ସେମାନଙ୍କର ଗ୍ରିଭେନ୍ସ ଜଣାଇବା ପାଇଁ, କିନ୍ତୁ ହଠାତ୍ ଦେଖିଲି ମୁଁ ଆମେ ଅପେକ୍ଷା କରୁଛୁ ତାଙ୍କୁ ମିଟ୍ କରିବା ପାଇଁ, ଲୋକମାନେ ମଧ୍ୟ ମିଟ୍ କରିବା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ଜିଲ୍ଲାପାଳ ହଠାତ୍ ଉଠିକି ପଳାଇଲେ ଏବଂ ସମୟ ମଧ୍ୟ ଅଛି। ଆଉ 30-40 କି 50 ଜଣ ଥିଲେ ଯେଉଁ ଗ୍ରିଭେନ୍ସ ଦେବା ପାଇଁ, ସେମାନେ ଥିଲେ ବହୁତ ଦୂରରୁ ସେମାନେ ଆସିଛନ୍ତି। ସବୁ ସେମାନେ ମଧ୍ୟ ତାଙ୍କୁ ଗ୍ରିଭେନ୍ସ ଜଣାଇବା ପାଇଁ ସେମାନେ ଆସିଛନ୍ତି, କିନ୍ତୁ ଯେଉଁ ଜିଲ୍ଲାପାଳ ସମସ୍ତଙ୍କୁ ନ ଶୁଣିକି ଚାଲିଯିବା ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ମୁଁ ଆଶା କରିବି ନେକ୍ସଟ ଟାଇମ୍ ଜିଲ୍ଲାପାଳ ଏମିତି କରିବେ ନାହିଁ। ଜିଲ୍ଲାପାଳ ଯେଉଁ ଲୋକମାନେ ସବୁ ଆସିଛନ୍ତି, ଦୂରଦୂରାନ୍ତରୁ ଆସିଛନ୍ତି, ସେମାନଙ୍କର ଗ୍ରିଭେନ୍ସ ନେଇକି, ସେମାନଙ୍କର ଅସୁବିଧା ନେଇକି ତାକୁ ଶୁଣିବେ ଏବଂ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରିବି।